ମୌସୁମୀ ନାୟକଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଗୁଗୁଲ ପେ, ଫୋନ ପେ ଏଗୁଡ଼ା ଯୋଉ ଅଛି, ତାଙ୍କର ସେ ଯୋଉ ଆକାଉଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ତଦନ୍ତ କଲେ ଜଣାପଡ଼ିବ ଯେ ସିଏ କେବଳ ବନସ୍ପିତା ପତି ନୁହନ୍ତି, ତାଙ୍କ ଭଳି ଅନେକ ପୁରୁଷଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ପଇସା ତାଙ୍କଠୁ ହରଲୁଟ୍ କରିଛନ୍ତି। ଦେଖନ୍ତୁ, ଯଦି ମ୍ୟାଟରଟା ମୂଳରୁ ଆପଣ ନ କହିବେ ଜାଣିପାରିବେନି, କାହିଁକି ନା 12 ବର୍ଷ ପୂର୍ବରୁ ସେ ତାଙ୍କର ନୃତ୍ୟ ଗୁରୁ ଥିଲେ, ତାଙ୍କୁ ଓଡ଼ିଶୀ ଶିଖାଉଥିଲେ। ଏଇ ଯେଉଁ କରୋନା ପରେ 12 ବର୍ଷ ଭିତରେ ତାଙ୍କ ସାଙ୍ଗେ କୌଣସି ପ୍ରକାର ତାଙ୍କ ସାଙ୍ଗେ ଯୋଗାଯୋଗ କିଛି ନଥିଲା। କରୋନା ପରେ ସେ ଯେତେବେଳେ ଓଡ଼ିଶାକୁ ଆସିଲେ, ଓଡ଼ିଶାକୁ ଆସିଲା ପରେ ସେ ଗଭୀର ମାନେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ ତାଙ୍କର ବହୁତ ଖରାପ ଥିଲା ବୋଲି ତାଙ୍କୁ ମେସେଞ୍ଜର ମାଧ୍ୟମରେ ଯୋଗାଯୋଗ କଲେ ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ମାଗିଲେ ଏବଂ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ କହିଲେ। ସମସ୍ତ ପ୍ରମାଣପତ୍ର ମଧ୍ୟ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ସେ ଯେତେବେଳେ ତାଙ୍କ ପରିବାର ସାଙ୍ଗରେ ଆଟାଚ୍ ହେଲେ, ତାଙ୍କୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ପ୍ରକାର ବାହାନା କରି, ଦେହ ଖରାପ ହେଉଛି, ମାଙ୍କର ଦେହ ଖରାପ, ଅପରେସନ୍ ହେବ, ଏମିତି କହିକି ତାଙ୍କୁ ସବୁ ନେଇଛନ୍ତି। ଏବଂ ପର ମୁହୂର୍ତ୍ତରେ ସେ 5.5 ଲକ୍ଷ ଟଙ୍କା ତାଙ୍କର ବନସ୍ମିତା ପତିଙ୍କର ଭାଇ ଯେହେତୁ ଟ୍ରେଡିଂ ବିଜନେସ୍ କରୁଥିଲେ, ତାଙ୍କୁ ଦେଇଥିଲେ ସେ ଟ୍ରେଡିଂ ବିଜନେସ୍ରେ ଲଗେଇବା ପାଇଁ। ହଠାତ୍ କ'ଣ ହେଲା ତାଙ୍କର ଆମେ ଜାଣିନୁ। ସେ ତାଙ୍କୁ କହିଲେ ଯେ ମୋର ଯେଉଁ ପଇସାଟା ମୁଁ ଆପଣଙ୍କୁ ଦେଇଥିଲି ଟ୍ରେଡିଂ ବିଜନେସ୍ରେ ଲଗେଇବା ପାଇଁ, ତାକୁ ମୋତେ ରିଟର୍ନ କରିଦିଅନ୍ତୁ। ଇଏ ଇମିଡିଏଟ୍ଲି ଯେହେତୁ ଇଏ ଜଣେ ବନସ୍ମିତା ପତି ଏକଧାରାରେ ଜଣେ ଭଲ ପରିବାରରୁ ବିଲଙ୍ଗ୍ସ କରନ୍ତି ଏବଂ ଏକାଧାରରେ ଜଣେ ୟଙ୍ଗ୍ ଲେଖିକା ମଧ୍ୟ ଏବଂ ଏକଧାରାରେ ଗୋଟେ ଭଲ ପରିବାରରେ ମଧ୍ୟ ବିବାହ କରିଛନ୍ତି, ଗୋଟେ ପ୍ରତିଷ୍ଠିତ ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ପରିବାରରେ ସେ ବିବାହ ମଧ୍ୟ କରିଛନ୍ତି। ତେଣୁ ଏଇ ଯେଉଁ କାଳେ ସେ ବିଭିନ୍ନ ପ୍ରକାର ଯେଉଁ ବ୍ଲାକମେଲିଂ କରିବେ ବୋଲି ଯେଉଁ ଧମକ ଚମକ ଦେଲେ, ସେ ବିକଳ ହୋଇକରି ସାଙ୍ଗେ ସାଙ୍ଗେ ତାଙ୍କ ଆକାଉଣ୍ଟ ମାଧ୍ୟମରେ, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ପଇସାଟାକୁ ରିଟର୍ନ କରିଦେଇଛନ୍ତି। ପୁଣି ଯେତେବେଳେ ସେ ପୁଣି ପୁନଃବାର ବ୍ଲାକମେଲିଂ କଲେ, କଲେ ମୁଁ ତମ ନାଁରେ ଏୟାର ଷ୍ଟାର୍ଟ କହିବି, ମୋତେ ଏତିକି ଟଙ୍କା ଦରକାର, ଏଇସବୁ ଜିନିଷ କହିବି, ମଦ ପିଇକି ତାଙ୍କୁ ଫୋନ୍ ପାନ୍ କଲେ, ସେ ବାଧ୍ୟ ହୋଇକି ଇନ୍ଫୋସିଟି ଥାନା ଚନ୍ଦ୍ରଶେଖରପୁର ଇନ୍ଫୋସିଟି ଥାନାରେ ଗୋଟେ ଏଫ୍ଆଇଆର୍ ଫାଇଲ୍ କଲେ। ଏଫ୍ଆଇଆର୍ ଖୋଲା ପରେ ଇନ୍ଫୋସିଟି ଥାନା ଡକେଇଥିଲା ଏବଂ ତାଙ୍କ ଭିତରେ ଯେତେବେଳେ ସମସ୍ତ କାଗଜପତ୍ର ଇନ୍ଫୋସିଟି ଥାନାର ଇନ୍ଭେଷ୍ଟିଗେଟିଂ ଅଫିସର ଦେଖିଲା ପରେ, ସେ ତାଙ୍କୁ କହିଥିଲେ ଯେ ତମେ ଦୁଇ ଜଣଙ୍କ ଭିତରେ ଆଉ କୌଣସି ପ୍ରକାର କଣ୍ଟାକ୍ଟ କରିବ ନାହିଁ, ଏଠୁ କମ୍ପ୍ରମାଇଜ୍ ହୋଇଗଲା। ଭେରି ନେକ୍ସଟ ଡେ, ଅର୍ଥାତ୍ ତା ଭେରି ନେକ୍ସଟ ଡେ ତା ପରଦିନ ସେ ଯାଇକି ଚନ୍ଦକା ଥାନାରେ ତାଙ୍କ ନାଁରେ ଗୋଟେ ଏଫ୍ଆଇଆର୍ ଫାଇଲ୍ କଲେ ଯେ ଗୋଟେ ହ୍ୱାଟ୍ସଅପ୍ ମାଧ୍ୟମରେ ସେ ମୋତେ ଧମକ ଦେଉଛନ୍ତି ଏବଂ ସମସ୍ତ ଗଣମାଧ୍ୟମକୁ ଡାକି ତାଙ୍କର ମାନେ ଯେଉଁ ତାଙ୍କର ଯେଉଁ ଚରିତ୍ର ସଂହାର କଲେ, ତାଙ୍କୁ ଏସ୍କର୍ଟ ସର୍ଭିସରେ ତାଙ୍କୁ ଇନଭଲ୍ଭମେଣ୍ଟ କରୁଛନ୍ତି, ଆପଣମାନେ ସବୁ ଜାଣିଛନ୍ତି ଯେଉଁ ପ୍ରକାର ତାଙ୍କୁ କଲେ। ଏବଂ ଯାହା ଯାହାର ପରିଣାମ କ'ଣ ହେଲା, ବନସ୍ମିତା ପତି ଆଉ ଘରୁ ବାହାରି ପାରିଲେ ନାହିଁ ଏବଂ ସେ ଗଭୀର ସଦମା ଭିତରକୁ ଗଲେ ଏବଂ ସେ ମଧ୍ୟ ନିଜେ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ପ୍ରୟାସ ମଧ୍ୟ କରିଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ମୋ ପାଖରେ ଆସିକି ପହଞ୍ଚିଲେ, ତାଙ୍କୁ ଆମେ କାଉନ୍ସେଲିଂ କଲୁ ଏବଂ ଅନେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ଅନେବୁଲ ହାଇକୋର୍ଟଙ୍କ ପାଖରେ ଆମେ ପ୍ରେୟାର କରିଥିଲୁ ଯେ ଏହା ପ୍ରକୃତରେ ଘଟଣା ହେଉଛି ଏହା, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆମେ ଅନେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇ କହିଥିଲୁ ଯେ ମୌସୁମୀ ନାୟକଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର ଗୁଗୁଲ ପେ, ଫୋନ୍ ପେ ଏଗୁଡ଼ା ଯେଉଁ ଅଛି, ତାଙ୍କର ସେ ଯେଉଁ ଆକାଉଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ତଦନ୍ତ କଲେ ଜଣାପଡ଼ିବ ଯେ ସିଏ କେବଳ ବନସ୍ପିତା ପତି ନୁହନ୍ତି, ତାଙ୍କ ଭଳି ଅନେକ ପୁରୁଷଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ ପଇସା ତାଙ୍କଠୁ ହରଲୁଟ୍ କରିଛନ୍ତି। ଏବଂ ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ସେ ଜଣେ ବିଜନେସ୍ମ୍ୟାନ୍, ବିରାଟ ବଡ଼ ବିଜନେସ୍ମ୍ୟାନ୍ ନୁହନ୍ତି, ତାଙ୍କ ହାତରେ କୌଣସି ପ୍ରକାର ଫିଲ୍ମ ନାହିଁ ଏବଂ ସିଏ ଯେଉଁ ପ୍ରକାର ଭାବରେ ପ୍ରସାଧନ ସାମଗ୍ରୀଠାରୁ ଆରମ୍ଭ କରି ଯେଉଁ ପ୍ରକାର ଭାବରେ ଥାର୍ଡ ପାର୍ଟ ପଟୁଆରେ ଚଳୁଛନ୍ତି ଏବଂ ଦୁବାଇ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ତେଣୁ ଏଇ ଯେଉଁ ପଇସା ଗୁଡ଼ାକ ନିଶ୍ଚିତ ଭାବରେ ସେ ବ୍ଲାକମେଲିଂ କରିକି ଲୋକମାନଙ୍କଠୁ ଆଣୁଛନ୍ତି ଏବଂ ଅନେକ ପୁରୁଷ ମଧ୍ୟ ଆତ୍ମହତ୍ୟା କରିବାର ନଜିର ମଧ୍ୟ ରହିଛି ବୋଲି ଆମେ ଯାହା ଖବର ପାଇଥିଲୁ। ଏବଂ ପର ମୁହୂର୍ତ୍ତରେ ମଧ୍ୟ ଅନେକ ଯେଉଁ ସେ କେଉଁଭଳି ଭାବରେ ପରିବାରକୁ ନଷ୍ଟ କରୁଛନ୍ତି, ଲୋକମାନଙ୍କୁ କେମିତି ବ୍ଲାକମେଲିଂ କରୁଛନ୍ତି, ତାଙ୍କର ସେ ଅଡିଓ ଗୁଡ଼ିକ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଯେଉଁ ଅନେବୁଲ ହାଇକୋର୍ଟ ପ୍ଲିଜ୍ ହେଇଥିଲେ ଆମର ଆର୍ଗୁମେଣ୍ଟରେ ଏବଂ ଅନେବୁଲ ହାଇକୋର୍ଟ ଡାଇରେକ୍ସନ ଦେଇଥିଲେ ଡିସିପି ଭୁବନେଶ୍ୱରଙ୍କୁ ଯେ ଇମିଡିଏଟ୍ଲି ଆଜ୍ ପର୍ ଦି ଲ ଏଇ ଯେଉଁ ପିଲାଟିକୁ ଯେଉଁ ବନସ୍ମିତା ପତି ଯେ ପିଟିସନର ଅଛନ୍ତି ସେ ଯେଉଁ କେସ୍ର ତାଙ୍କୁ ନ୍ୟାୟ ଦେବା ପାଇଁ, ଯେଉଁ କେସ୍କୁ ପୋଲିସ ମାମଲାଟିକୁ ପଞ୍ଜୀକରଣ କରିଥିଲେ ଏବଂ ଇନ୍ଭେଷ୍ଟିଗେସନ୍ କରିଥିଲେ ଏବଂ ନିଶ୍ଚିତ ଭାବରେ ଆଇଓ ଇନ୍ ଦ ଟାଇମ୍ ଅଫ୍ ଇନ୍ଭେଷ୍ଟିଗେସନ୍ ନିଶ୍ଚିତ ଭାବରେ ଯେଉଁ କିଛି ଏଭିଡେନ୍ସ ପାଇଥିବେ, ନିଶ୍ଚିତ ଯେଉଁ କାରଣରୁ ତାଙ୍କୁ ଆଜି ଗିରଫ କରାଯାଇଛି। କୋଉ କୋଉ ଧାରାରେ କରାଯାଇଛି ତାଙ୍କୁ? ଜେନେରାଲ 384, 506, 323, 507 ଏଭଳି କିଛି ଧାରାରେ ତାଙ୍କୁ ଗିରଫ କରାଯାଇଛି, ଯେଉଁଟା ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଯେହେତୁ ଫାଇଲ୍ ମୋ ପାଖରେ ନାହିଁ, 387 ବି 385 323 506 ଆମର ମନେ ପଡ଼ୁନି। ପ୍ରକୃତରେ ବନସ୍ପିତ ମ୍ୟାଡମଙ୍କର ଅଭିଯୋଗ କ'ଣ ଥିଲା ମୌସୁମୀ ନାୟକ? ଦେଖନ୍ତୁ, ତାଙ୍କର ବନସ୍ମିତା ପତିଙ୍କର ଗୋଟିଏ ଏକମାତ୍ର ଅଭିଯୋଗ ଥିଲା, ସେ କେଉଁଭଳି ଭାବରେ ମିଛରେ ତାଙ୍କୁ ବ୍ଲାକମେଲିଂ କରି ସୋସିଆଲ ମିଡିଆରେ ତାଙ୍କୁ ତାଙ୍କର ଯେଉଁ ଚରିତ୍ର ସଂହାର କରି ତାଙ୍କୁ ମାନେ ବର୍ବାଦ କରିଦେଇଛନ୍ତି ଯେଉଁଟା କୁହାଯିବ, ସେ ନା ବର୍ତ୍ତମାନ ଯେଉଁ ଧୋବିର ନା ଘାଟର ବର୍ତ୍ତମାନ ବନସ୍ମିତା ପତି, କାହିଁକି ନା ତାଙ୍କ ପରିବାରରେ ବର୍ତ୍ତମାନ ଗୋଟେ ଯେଉଁ ତାଙ୍କ ନିଜ ପରିବାରରେ ବାପା ମାଙ୍କ ପାଖରେ ବର୍ତ୍ତମାନ ସେ ଅଛନ୍ତି, ତାଙ୍କର ଅବସ୍ଥା ବହୁତ ଖରାପ,
ତାଙ୍କ ବାପ ମା ତାଙ୍କ ଯେହେତୁ ସେ ଗୋଟେ ଭଲ ପରିବାର ବିଲଙ୍ଗସ୍ କରୁଛନ୍ତି ତାଙ୍କୁ ଜାଣିଛନ୍ତି ଏବଂ ସେ ଜଣେ ୟଙ୍ଗ ଲେଖିକା ମଧ୍ୟ ତାଙ୍କର ଅନେକ ବହି ମଧ୍ୟ ପୁସ୍ତକ ମଧ୍ୟ ଆପଣ ଦେଖିବେ ବହୁତ ମାନେ ଭଲ ଭଲ ବହି ଗୁଡ଼ାକ ମଧ୍ୟ ମାର୍କେଟରେ ରହିଛି ଏବଂ ସବୁ ଲେଖକ ଏବଂ ସେ ପ୍ରତିଷ୍ଠିତ ଯେହେତୁ ଅଛନ୍ତି ତେଣୁ ସେ ବହୁତ ମାନସିକ ବହୁତ ଚାପରେ ଥିଲେ ଏବଂ ତାଙ୍କର ପରିବାର ଯେହେତୁ ସେ ବିବାହ ଯୋଉଠି ମଧ୍ୟ କରିଛନ୍ତି ସେ ମଧ୍ୟ ଗୋଟେ ମାନେ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଫ୍ୟାମିଲି ଜଣେ ରାଜନୈତିକ ପରିବାରର ବହୁ ତେଣୁ ଯୋଉ କାରଣରୁ ସେ ଗଭୀର ମାନସିକ ଚାପ ଦେଇ ଗତି କରୁଥିଲେ ଏବଂ ଅନେକ ସମୟରେ ସେ ଏତେ ଗଭୀର ମାନସିକ ଚାପରେ ଥିଲେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପ୍ରୟାସ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଧମକେଇଥିଲେ ହଁ ସେ ତାଙ୍କୁ ଟେଲିଫୋନ୍ ମାଧ୍ୟମରେ ହତ୍ୟା ଯୋଉ ତାଙ୍କୁ ଥ୍ରେଟନିଂ କରିଥିଲେ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କିଛି ଦିନ ପୂର୍ବରୁ ଅନେବୁଲ ହାଇକୋର୍ଟଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଲୁ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଆମେ ଅନେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ ସେ ସବୁ ଯୁଆଡ଼େ ଯାଉଥିଲେ ତାଙ୍କ ପଛରେ ଦୁଇଟା ଯୁବକ ମଧ୍ୟ କିଏ ତାଙ୍କୁ ଫଲୋଅପ୍ କରୁଥିଲେ ଯୋଉଟାର ମଧ୍ୟ ସେ ତା ଦେହରେ ମଧ୍ୟ ପୋଲିସକୁ ଆୟୋଗକୁ ଜଣାଇଛନ୍ତି ଦେଖନ୍ତୁ ଯୋଉ ଭିଡିଓ ଭାଇରାଲ ହେଉଛି ଯୋଉ ଅଡିଓ ଭାଇରାଲ ହେଉଛି ସେଗୁଡ଼ାକ ଯଦି ତାଙ୍କ ନିଜର ତା ଦେହରେ ତାଙ୍କର କାହାର ଚରିତ୍ର ବା ସଂହାର ହେଉଛି ଆପଣମାନେ ଦେଖିପାରିଥିବେ କିନ୍ତୁ ଯୋଉଟା ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମରେ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ଦେଇଛନ୍ତି ସେଇଟା ଆପଣ ମଧ୍ୟ ଭାବିପାରିବେ ଗୋଟେ ଭଦ୍ର ପରିବାରର ଯଦି ଗୋଟେ ଝିଅ ହଉ ଗୋଟେ ଭଦ୍ର ପରିବାରର ଗୋଟେ ବୋହୂ ହଉ ଗୋଟେ ସାଧାରଣ ପରିବାରରୁ ଗୋଟେ ଆସିଥିବା ଗୋଟେ ଝିଅଟେ ହଉ ଯଦି ତା ବିରୁଦ୍ଧରେ ଏଇଭଳି ଭାବରେ କମ୍ପ୍ଲେନ୍ ଜଣେ ଲୋକ ଗଣମାଧ୍ୟମରେ ଆସି କରିବ ୱିଦାଉଟ୍ ଏନି ଏଭିଡେନ୍ସ ତାହେଲେ ସେ କୋଉ ପ୍ରକାର ଭାବରେ ମାନସିକ ଗଭୀର ମାନସିକ ଆଘାତ ପାଇବ ଆପଣମାନେ ନିଜେ ଚିନ୍ତା କରନ୍ତୁ।